ବନ୍ଧୁମାନେ, ମୁଁ ବର୍ଷା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବର୍ଷା ଭାଇବ୍ସରେ। ଆଜି କେଉଁ ତାରିଖ କହିଲେ? ଆଜି ହେଉଛି ମାର୍ଚ୍ଚ ମାସର 8 ତାରିଖ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆମେ ଶୁଭ ନାରୀ ଦିବସ ଭାବରେ ପାଳନ କରନ୍ତି। ସୋସିଆଲ ମିଡିଆରେ ଅନେକ ଫଟୋ ଆଜି, ଅନେକ ଶୁଭେଚ୍ଛା, ଅନେକ ପୋଷ୍ଟର ବନ୍ୟା ହୋଇଥାଏ। କିନ୍ତୁ ମନକୁ ଏକ ପ୍ରଶ୍ନ ଆସୁଛି, ନାରୀ ଦିବସର ଅର୍ଥ ସତରେ କଣ ଆମେମାନେ ବୁଝିଛନ୍ତି କି? ନାରୀ ନାରୀ ହେଉଛି ସୃଷ୍ଟିର ମୂଳ। ସେ ହେଉଛି ଜୀବନର ଆରମ୍ଭ। ସେ ମା ହୋଇ ଜୀବନ ଦେଇଥାଏ, ଭଉଣୀ ହୋଇ ସ୍ନେହ ଦେଇଥାଏ, ସ୍ତ୍ରୀ ହୋଇ ପରିବାରକୁ ଏକତ୍ର କରିଥାଏ, ଝିଅ ହୋଇ ଘରକୁ ହସରେ ଭରି ଦେଇଥାଏ। କିନ୍ତୁ ଦୁଃଖର କଥା କଣ କହିଲେ? କେବେ କେବେ ନାରୀ ମଧ୍ୟ ନାରୀଙ୍କ ଯନ୍ତ୍ରଣାକୁ ବୁଝିପାରନ୍ତି ନାହିଁ। ଶାଶୁ ବୋହୂକୁ ଅପମାନ କରନ୍ତି, ବୋହୂ ଶାଶୁକୁ ସମ୍ମାନ ଦିଏ ନାହିଁ, ଭଉଣୀ ଭଉଣୀକୁ ନେଇ ଈର୍ଷା। ଆଉ ସବୁଠାରୁ ବଡ ଦୁଃଖ କଣ କହିଲେ? କେତେକ ଘରେ ଆଜି ମଧ୍ୟ କନ୍ୟା ଭ୍ରୂଣ ହତ୍ୟା ହଉଛି, ଯେଉଁଠାରେ ଜଣେ ନାରୀ ଜନ୍ମ ହେବା ପୂର୍ବରୁ ତା ଜୀବନର ସମାପ୍ତି ହେଇଯାଉଛି। ଆମ ସମାଜଟି ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ। ଏଠି ପୁରୁଷଙ୍କୁ ଗୁରୁତ୍ୱ ଦିଆଯାଏ। ଯେତେବେଳେ ଗୋଟେ ନାରୀ ଗର୍ଭବତୀ ଥାଏ ନା, ସେ ସମାଜର ଚେହେରାକୁ ଖୁବ୍ ପାଖରୁ ଦେଖୁଥାଏ। ଯେତେବେଳେ ସମାଜର ଅନେକ ଲୋକ କଣ ଆଜ୍ଞା, ପ୍ରତ୍ୟେକଟି ମହିଳା ମଧ୍ୟ ଆସି ତାକୁ କୁହନ୍ତି, "ଦେଖିବୁ, ତୋର ପୁଅଟିଏ ହବ। ଆମର ପୁଅଟିଏ ଦରକାର। ପୁଅଟିଏ ହେଲେ ଭଲ ହୁଅନ୍ତା। ପ୍ରଥମ ସନ୍ତାନ ଯଦି ପୁଅ ହେଇଯାଏ ନା, ତାହେଲେ କିଛି ଚିନ୍ତା ନାହିଁ।" ଆଉ ତାହାର କାହାଣୀଟି ଜନ୍ମରୁ ଆରମ୍ଭ ହୁଏ। ଗୋଟିଏ ଝିଅ ଯେତେବେଳେ ଜନ୍ମ ହୁଏ, ପ୍ରଥମ ସନ୍ତାନ ଯେତେବେଳେ ଝିଅ ହୁଏ, ଘରରେ ଖୁସି ଓ ଦୁଃଖ ସହିତ ଗୋଟିଏ କଥା ମିଶିକି ଆସେ, "ତୋର ଆରଥରକୁ ପୁଅଟିଏ ହବ, ଚିନ୍ତା କର ନାହିଁ।" କିନ୍ତୁ କେହି ବୁଝନ୍ତିନି ଏବେ ଏବେ ଗୋଟିଏ ଶିଶୁକୁ ଜନ୍ମ ଦେଇଥିବା ସେ ନାରୀର ଅବସ୍ଥା କଣ। ସେ ଜନ୍ମ ନେବା ମାତ୍ରେ ସମାଜ ତାକୁ ତୁଳନା କରିବା ଆରମ୍ଭ କରିଦେଇଥାଏ ଗୋଟିଏ ପୁଅ ସହିତ। ଗୋଟିଏ ଝିଅକୁ ଛୋଟ ବେଳରୁ ହିଁ ଶିଖାଇ ଦିଆଯାଏ, "ଏଇଟା କର ନାହିଁ, ସେଟା କରିବୁ ନାହିଁ। ତୁ ଝିଅଟେ ପା, ଜୋରେ କଣ ହସୁଛୁ? ସେଟା କହିବା କଥା ନୁହଁ। ଧୀରେ ଚାଲିବୁ, ସମ୍ଭାଳିକି ଚାଲିବୁ।" କିନ୍ତୁ ଗୋଟିଏ ପୁଅକୁ କଣ କେହି କୁହନ୍ତି କି? ଗୋଟିଏ ଝିଅ ଆଜ୍ଞା ପାଠ ପଢାରେ ଆଗରେ ଥାଏ, ଘର କାମରେ ସେ ଦକ୍ଷ ଥାଏ, ଦାୟିତ୍ୱ ନେବାରେ ମଧ୍ୟ ସେ ପ୍ରଥମ ଥାଏ। ତଥାପି କାହିଁକି କେଜାଣି ଏ ପୁରୁଷ ସମାଜ ତାକୁ ପୁଅ ସହିତ ହିଁ ସମାନ କରୁଥାଏ। ସତରେ ଯେମିତି ଝିଅଟିଏ ହେବାର, ନାରୀଟିଏ ହେବାର ତାର କୌଣସି ଅସ୍ତିତ୍ୱ ନାହିଁ। ଝିଅଟି ଯେତେବେଳେ ଧୀରେ ଧୀରେ ବଡ ହୁଏ, ସେ ବି ସ୍ୱପ୍ନ ଦେଖେ। ସେ ସ୍ୱପ୍ନରେ ତାର ନିଜର ଗୋଟିଏ ଛୋଟ ଦୁନିଆ ଥାଏ। ସେଇ ଦୁନିଆରେ ତାର ହସ ଖୁସି ଥାଏ, ତାର ଇଚ୍ଛା ଥାଏ, ତାର ନିଜର ପରିଚୟ ଥାଏ। କିନ୍ତୁ ପ୍ରଶ୍ନ ହଉଛି, କଣ ସେ ଦୁନିଆକୁ କେହି ଦେଖୁଛି? କଣ କେହି ସେ ସ୍ୱପ୍ନକୁ ଅନୁଭବ କରିପାରୁଛି? ତାର ମନ କଥା ମନରେ ହିଁ ରହିଯାଏ। କାରଣ କଣ କହିଲେ? ଝିଅ ହେବାର ତାର ଦାୟିତ୍ୱ ଥାଏ, ପରିବାରର, ସମାଜର ଓ ମର୍ଯ୍ୟାଦାର। ନାରୀକୁ ଆମେ ଦୁହିତା କହୁଥାଉ। ଦୁହିତା କଣ? ଦୁହିତା ଯିଏ ଦୁଇ କୂଳକୁ ହିତ କରେ, ବାପ ଘର, ଶାଶୁ ଘର। ଜୀବନଟି ତାର ଦୁଇଟି ଘରେ ଶେଷ ହୋଇଯାଏ। ବାପ ଘରୁ ଛୋଟରୁ ବଡ ହୁଏ। ବଡ ହେଇ ବିବାହ ପରେ ସେ ଅନ୍ୟ ଏକ ଘରକୁ ଆସେ, ଗୋଟିଏ ନୂଆ ଘର। ଯୋଉ ଘରକୁ ସେ ଯାଇଥାଏ, ସେଠି ନୂଆ ଲୋକ, ନୂଆ ପରିବେଶ, ନୂଆ ଆଶା ଆଉ ନୂଆ ସ୍ୱପ୍ନ ସହିତ ନୂଆ ଦାୟିତ୍ୱ ମଧ୍ୟ ଆସେ। ସେ ନିଜର ପୁରୁଣା ଦୁନିଆକୁ ପଛରେ ଛାଡି ଦେଇ ଆସିଥାଏ ଓ ଅନ୍ୟମାନଙ୍କ ହସ ଖୁସି ଓ ସ୍ୱପ୍ନ ପାଇଁ ନିଜକୁ ବଦଳାଇ ଦେଇଥାଏ। ଦିନ ପରେ ଦିନ ଚାଲିଯାଏ, କିନ୍ତୁ ତାର ଭିତରେ ସେ ସ୍ୱପ୍ନ ଥିଲା, ସେ ଭୁଲିଯାଏ। ସେ ସମସ୍ତଙ୍କ ଖୁସିରେ ନିଜର ଖୁସି ଖୋଜୁଥାଏ। କିନ୍ତୁ ପ୍ରଶ୍ନ ହେଉଛି, ସେଇ ନାରୀକୁ କେତେବେଳେ ସେ ସମ୍ମାନ ମିଳିଛି? ତଥାପି ସେ ଭାଙ୍ଗି ପଡେ ନାହିଁ ଆଜ୍ଞା। ସେ କାନ୍ଦିଲେ ବି ଚୁପି ଚୁପି କାନ୍ଦେ। ସେ କଷ୍ଟ ଆସିଲେ ବି ହସ ମୁହଁରେ ସହିଯାଏ। କାରଣ ସେ ହେଉଛି ମା, ସେ ହେଉଛି ଝିଅ, ସେ ହେଉଛି ଭଉଣୀ, ସେ ହେଉଛି ସ୍ତ୍ରୀ। ଯଦି କେହି ତାକୁ ଅଳ୍ପ ସାହାଯ୍ୟ କରିବେ, ସେ ତାକୁ ନିଜର ବୋଲି ମାନେନିଏ। ଗୋଟେ ନାରୀ ଦୁର୍ବଳ ନୁହେଁ, ସେ ହେଉଛି ସବୁଠୁ ବଡ ସାହସର ପ୍ରତୀକ। ଗୋଟେ ନାରୀକୁ କଣ ଦରକାର ଆଜ୍ଞା? ଟିକେ ସ୍ନେହ ଆଉ ଟିକେ ସମ୍ମାନ। ଗୋଟେ ଝିଅକୁ ପୁଅ ସହ ତୁଳନା କରିବା ଯଦି ଆମେ ବନ୍ଦ କରିଦେବା, ଯେବେ ଆମେ ନାରୀକୁ ସମ୍ମାନ ଦେବା, ସେହିଦିନ ସମାଜର ସାତ୍ବିକ ପରିବର୍ତ୍ତନ ଆରମ୍ଭ ହବ। ତେଣୁ ବନ୍ଧୁମାନେ, ଆପଣଙ୍କ ପାଇଁ ମୁଁ ଗୋଟିଏ ପ୍ରଶ୍ନ ଛାଡିକି ଯାଉଛି। ଉତ୍ତର ନିଶ୍ଚୟ ରଖିବେ। ଗୋଟେ ନାରୀ ଘରକୁ ଆଲୋକ ଦେଇଥାଏ, କିନ୍ତୁ ସମାଜ ସେ ଆଲୋକକୁ ଦେଖୁଛି କି? ବନ୍ଧୁମାନେ, ଆଜିର କଥାଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର, ଧନ୍ୟବାଦ।